नमस्कार यो पमा ए हबडे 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 हैप्पी बर्थडे टू डोडा होची चपटा बने ये विश्वधर सर्प कैमरा वाला लाइट वाला आ ये हो जा हमारा मॉडल जो मॉडल है बड़ा जा ले पी हाई वो के एक एक गाइज वेलकम बैक टू माय ब्लॉग तो एक्चुअली आज सेमिति किछि माने मोर ब्लॉग बनार तो प्लान नथला बट काली थिला हमर रज संक्रांति तो काली थिला सानली रा बर्थडे बट आमे काली सेलिब्रेशन करिनु माने सेमिति किछि रीजन तो नै बट करि नथलु माने सेमिति किछु प्रॉब्लम थला त कर नथलु तो आज हम तरह पोस्ट बर्थडे सेलिब्रेशन करू छु आ एटा ता पई सरप्राइज रेबो सानली पई तो चलंतु वीडियो को स्टार्ट कर छी आई होप कि सानली को ए बर्थडे सेलिब्रेशन ता बहुत भल लागिबो এটা গোটে মানে সরপ্রাইজ টাইপ আপনার কইপারবে বট হ্যাঁ অবভিয়াসলি অল দ সেতবে তাকে কহিবি সে জানি নিবি দেব তো চলন্ত ভিডিও মই শুরু করছি স্টার্ট করুছি আর আপনার চ্যানেল নয়া চ্যানেল সাবস্ক্রাইব করি পারবে আর ভিডিও কো লাইক মত করি পারবে আপনারা মানে কেমতে ভিডিও লাগলা মত কমেন্টস নিয়া দেবার কই চলন শুরু করি আজর ভিডিও কে কোড আইজু কেক খাই তুমি নমস্কার ইউ কমা পাং তুমি নমস্কার মানো ও নো কোড আইজু ହଁ ହଁ ଏଇଟା ଏଇଟା ହଉଛି ଏଇଟା ହଉଛି ବର୍ଥଡେ ଗର୍ଲ ହାପି ବର୍ଥଡେ ମ୍ୟାଡ଼ାମ ବାସି ହାପି ବର୍ଥଡେ କାଲି କିଛି ପ୍ରୋବ୍ଲେମ୍ ପାଇଁ ଆମର ବାର୍ଥଡେ ପୋଷ୍ଟପୋନ୍ ହେଇଗଲା ବାଇ ଦ ୱେ ବର୍ଥଡେ ପ୍ଲାନ୍ର ଆଇଡିଆ ହେଉଛି ଏଇଠି ଅଛନ୍ତି ଗ୍ରୀନ୍ ଟି ସାର୍ଟ ବାଲା ଅବଭିୟସ୍ଲି ତମେ କହିଲ ବୋଲି ଆମେ କହିଲୁ ନା ପିଲାଟାର ମନ ଦୁଃଖ ହବ କ'ଣ ପାଇଁ ମୁଁ ମାନେ ଅର୍ଗାନାଇଜର ମତେ ତାଙ୍କୁ ନେଇକି ତାକୁ ତାଙ୍କୁ କହିଦେଲୁ ଅର୍ଗାନାଇଜର ଯେ ଦେଖ ଇଏ ପିନ୍ଧି ପିନ୍ଧି ଆମେ ଏଇଟା ଆଣିଛୁ ପିନ୍ଧିବା ପାଇଁ ବା ପିନ୍ଧ ସରି କେକ୍ ପିନ୍ଧ କହୁଛି ଟୋପି ପିନ୍ଧ ଖୋଲ ଖୋଲ ବୁଢି ହୁଇଜ ବୁଢି ୟୁଆର ବୁଢି ୟୁଆର ଡିଣ୍ଡା ଆମେ ସ୍ପେଲିଂ ଭୁଲ ଅଛି ଫଟୋ କଣ ଲାଇଟ ଇଫେକ୍ଟ ଦିଆହଉଛି ଲାଇଟ ଇଫେକ୍ଟ ଦଉଛି ଏଇଠି ବା ଗୋଟେ ଦେ ଲାଇଟ ଲାଇଟ ଦିଅ ଲାଇଟ ବାଲା କ୍ୟାମେରା ବାଲା ଲାଇଟ ବାଲା ଆଉ ଇଏ ହଉଛି ଆମର ମଡେଲ କେତେ ଖୁସି ତମେ ବହୁତ ଦୁଃଖ ଦେଇଗଲେ ଦରଦି ବନ୍ଧୁ ଏହି ଗୀତ ନାଇଁ ଦେବି ବାଇଶ ବିଧା ବାଇଶ ବିଧା ଗେଷ୍ଟ ଆସିକି ଠିଆ ହେଇଗଲେ ଆଉ ଆମର ଦର୍ଶକ ମାନେ ଦର୍ଶକ ଇଏ ହଉଛନ୍ତି ଆମର ତମେ କଣ କ୍ୟାଟ୍ରିଂ ସର୍ଭିସ ବାଲା କ୍ୟାଣ୍ଡେଲ ଏଇଠି ମାନେ ସେଠି ଆସିଲେ କ୍ୟାଣ୍ଡେଲ ଜଳିବନି ଭାଇ ତ ଏଇ ଲାୟକ ମୁଁ ଛୁଟିର ଅବସ୍ଥା କ'ଣ ପାଇଁ ଇଏ କଣ ଇଏ କିଆ ହେ ବସ ତ ଆମର କରେଣ୍ଟ କଟିଗଲା ଲାଇଟ୍ ପଳେଇଲା
ସମସ୍ତ ଅନ୍ଧାରରେ ଏବେ ଅଛନ୍ତି, ତମେ କ'ଣ ପାଇଁ ନାଚୁଛ? ସେଲିବ୍ରିଟି ଫୋନରେ ଏବେ ସେ ବସୁଛି। ହଁ ଆରେ ତେବେ ପେକେ କେଉଁଠି ଯିବ? ଅଟା ମଇଦା ସ୍ନୋ ସ୍ପ୍ରେ ଅଣ୍ଡା ସବୁ ମାଡ଼ ହବ ବର୍ଥଡେ ଉପରେ। ଅବି ଏକି ଅବସ୍ଥା ରଖିଆ ବିଚକି ଗଲା ହାଇ ସିମରି ଇଜ୍ଜତ ନାହିଁ ଏ ଆସିନ ଆନ୍ଥିଲେ ମାନ ନହେତି କହି ମନା କରେତି ଆଉ ଏ କଟନ ଜାନ ଗାଲ ମନ ବି ଆବଳଟା ଅବେ ଦେଖିରା ଆଇସକ୍ରିମ ଆନ୍ଛି କି
ବାର ତେର ଚଉଦ ପନ୍ଦର ଷୋହଳ ସତର ଅଠର ଅଠର ନେବେ ଉଣେଇଶ କୋଡ଼ିଏ ଏକୋଇଶ ବାଇଶ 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 କମ୍ପ୍ଲିଟ ବାଇଶ ତୁ କଣ ଇନୁ ହୁଏ ସାପ ଖାଇବେ ସାପ ହିଁ ଦେଖାଯାଉନି ସାପ ୱାଇପର ୱାଇପର ରସଲ ୱାଇପର ନା ଏବେ ପୁରା ରସେଲ ଭାଇପରଟା ପାଇଥନ ଭଳିଆ ଚିତ୍ର ଅଛି ଦେଖ ଏଇ ନାଇଁ ରସେଲ ଭାଇପରଟା କୁହ ସାଇଡ ପାଣି ପିଉଛୁ ମୋବାଇଲ କମ୍ପ୍ୟୁଟର ରେ ମୋବାଇଲ କମ୍ପ୍ୟୁଟର ଛୁ ହଁ ଏଇ ଗଲ ମଣିଷ ଚକୋଲେଟ ନେବନି ତ ହଉ ହଉ ଠିକ ଅଛି ଆଇଥିବୁ ଦି ଚକୋଲେଟ ଚକୋଲେଟ ଖାଇବା ନା ନହେଲେ ପଳେଇ ଆସୁନି ରେ ଲୋଭି ମଣିଷ ହଇରେ ଲୋଭି ମଣିଷ ଅଭଦ୍ର ଚକୋଲେଟ କୋଉଠି ଅଛି ଅଛି ହଁ ଥାଉ ଥାଉ କାଇଁ ଦେଖିକି ଖାଇବ ତୋ ନାଁ କଣ କି ତୋ ତୋ ନାଁ ନାଁ କୁହ ସେଟା ତୋ ନାଁ କହିଲି ସ୍ୱରାଜ କୁମାର ପ୍ରଧାନ କୁମାର କେ ଭଲ ହଉଛୁ ଭଲ ହଉଛୁ ତାରି ଆଉ ବାବାଙ୍କ ନା ରାକେଶ ନାଇଁ ରାକେଶ ମାମାଙ୍କ ନା ମାମାଙ୍କ ନା ଭଲସେ କହନା ଅଜାନା ବିଶ୍ୱ ଅଜା ଆଇନା ଆଉ ଅମନ ନା ସାଇ ଅମନ ନା ଅମନ ମଲା ରୋଡ଼ ଚକୋଲେଟ ଦେଇଦେଇନି ଆଉ ହଁ ଦେବି ତାକୁ ଦେବି ବିଚରା ପିଲାଟି ଚକୋଲେଟ କିନ୍ତୁ ଅନେଇଛି ଗୋପା ବାହାରୁ ଶାନ୍ତ ଭିତରୁ ଦୁଷ୍ଟ ଭଲ ନା ଭଲ ନା ଆଣ୍ଟାର ନା ଭଲ ନା କଣ
ଭଳି ନା ଚିନୁ ଆଣ୍ଟି ଆଣ୍ଟା କ'ଣ ଡାକୁଛୁ ଭାଇ ଆଣ୍ଟି ଡାକୁନୁ ତମର ଥ୍ରୀଟା ମୋର ଥ୍ରୀଟା ହେଲା ତିନିଟା ଥ୍ରୀଟା ଗଣିଦିଅ କୋଡ଼ କୋଡ଼ ଥ୍ରୀଟା ହବ ଥ୍ରୀଟା ଗଣିଦିଅ ଗଣିଦିଅ ଗୋଟେ ଗଣିଦିଅ ୱାନ୍ ଟୁ ଥ୍ରୀ କରି ଗଣିଦିଅ ଗଣିଦିଅ ଏଇଟା ୱାନ୍ ଟୁ ଏଇଟା ଥ୍ରୀ ହେଲା ବସି ଖାଏ ବସି ଖାଅ ଏଇଟା ରଖିଦିଅ ଫ୍ରିଜ୍ରେ ନିଅ ପରେ ପରେ ଖାଇବ ଏଇଟା ରଖିଦେଇଥାଉ ବାଏ କହିଦେ ବାଏ କହିଦେ ତ ଆଜିର ବ୍ଲଗ୍ରେ ସେମିତି କିଛି ଖାସ୍ ନଥିଲା ଓନ୍ଲି ବର୍ଥଡେ ସେଲିବ୍ରେସନ୍ ଗୋଟେ ଥିଲା ତ ହେପ୍ ଆପଣଙ୍କ ଭିଡ଼ିଓ ଭଲ ଲାଗିଲା ତ ଭଲ ଲାଗିଲା ତ ଭିଡ଼ିଓ ଲାଇକ୍ କରିବା ଜମାରେ ଭୁଲିବେନି ଆଣ୍ଡ ଦେଖା ଗୋଟେ ନ୍ୟୁ ଭିଡ଼ିଓ ସେଥିପାଇଁ ଟେକ୍ କେୟାର୍ ଆଣ୍ଡ ଷ୍ଟେ ସେଫ୍ ଆଣ୍ଡ ଯେଉଁ ସାପଟା ଆପଣ ଦେଖିଲେ ତାକୁ ଆକ୍ଚୁଆଲି ମରା ହେଇନି ସେମାନେ ତାକୁ ଛାଡ଼ି ଯାଇଗଲା ସେ ପଳେଇଲା ତ ଏଭଳିକୁ ମୁଁ ଏଇଠି ଏଣ୍ଡ କରୁଛି ହେପ୍ ଆପଣଙ୍କ ଭିଡ଼ିଓ ଭଲ ଲାଗିଲା ଯଦି ଭଲ ଲାଗିଲା ତ ଭିଡ଼ିଓ ଲାଇକ୍ କରିବା ଜମାରେ ଭୁଲିବେନି ତ ବାଏ।